ଛୁଇଁପାଣି ଭୂଇଁପାଣିକୁ ଇନ୍ଦ୍ର ନଦୀ ଚିନ୍ତା। ନଦୀ ଉପରେ ହୋଇପାରୁନି ପୋଲ, ଯାତାୟତର ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଦୁର୍ଗମରେ ବିଜୁ ସେତୁ ପ୍ରହସନ, ଆଦିବାସୀ ଇଲାକାରେ ଫେଲ୍ ବିଜୁ ସେତୁ ଯୋଜନା। ଗୋଟିଏ ନଦୀକୁ ଦୁଇଥର ପାର ହୋଇ ଯାତାୟତ ଦୁର୍ଦ୍ଦଶା ଭୋଗୁଛନ୍ତି ଛୁଇଁପାଣି ଭୂଇଁପାଣିବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୁପ୍ 24 ବର୍ଷର ସ୍ଥିର ସରକାର। ଏ ହେଉଛି ନୂଆପଡ଼ା ବୋଡ଼େନ ବ୍ଲକ ନାଗପଡ଼ା ପଞ୍ଚାୟତର ଦୁର୍ଗମ ଛୁଇଁପାଣି ଭୂଇଁପାଣି ଅଞ୍ଚଳ। ଏ ଅଞ୍ଚଳରେ ଯାତାୟତ କରିବା ପାଇଁ ବାଧା ସାଜୁଛି ଇନ୍ଦ୍ର ନଦୀ। ଏହି ନଦୀ ପାହାଡ଼କୁ ପିଟି ହୋଇ ଦିଗ ବଦଳାଇଛି, ତେଣୁ ଏହି ନଦୀକୁ ପାର ହେବାକୁ ହେଲେ ଦୁଇଥର ପାର ହୁଅନ୍ତି ଅଞ୍ଚଳବାସୀ। ଖରା ମାସରେ ବି ନଦୀ ମଧ୍ୟରେ ପଥୁରିଆ ପାଣି ରାସ୍ତା ଦେଇ ବହୁ କଷ୍ଟରେ ଯିବାକୁ ପଡ଼େ। ବର୍ଷା ମାସରେ ତ ଯାତାୟତ ପୁରା ଠପ୍। ନଦୀ ଉପରେ ସେତୁଟିଏ ନଥିବାରୁ ବର୍ଷ ତମାମ ଯାତାୟତ ଦୁର୍ଦ୍ଦଶା ଭୋଗୁଛନ୍ତି ଦୁର୍ଗମବାସୀ। ଗୋଟେ ନଦୀ ଆମେ ଡେଗବାର ଲାଗି ଯେତେ ଭିଡ଼ ପାରୁଛେ ଯେ ଗୋଟେ ଜାଗା ନେ ଦୁଇ ଜାଗା ପାର ହେବାର ପଡ଼ୁଛେ, ତ ପଞ୍ଚାୟତ ଯିବାର ଲାଗି ଆମକେ ଭାରି ଅସୁବିଧା ହେଉଛେ। କେନ୍ ଚାଉଲ କି ମାର୍କେଟ ସାପ ସବ୍ଜି ଲାଗି ଯିବୁ ବେଲେ ପୁରା ପଥରେ ପଥର ଡେଗି ଡେଗି କରି ଆମେ ଯାଉଛୁ। ତ ଏଇଟା ନେତାମାନଙ୍କେ ବାରମ୍ବାର କହୁଛୁ ଆମେ, ତ ଆମର ଏଇ ଦୁଇଟା ବ୍ରିଜ ଯେନ୍ତା କରିବି ବନ ବୋଲିକରି କହୁଛୁ। ସେ ନେତାମାନେ କହୁଛ ନେ କହୁଛ ସେଟା କିଛି କାନ ତଲକେ ନିଏ ଆସବାର। ପାଣି ଅଛେ, ଫେର୍ ପଥର ଅଛେ, ଫେର୍ ଆମେ ଏମିତି ସାନ ପଥର ଏଇନେ ବ୍ୟବହାର କରି ଆସିଲେ ଭାରି କଷ୍ଟ ପଡ଼ୁଛେ। ସରକାର ବ୍ରିଜ ଫ୍ରିଜ ଗୋଟେ ହେଲେ ଆମକୁ ଭାରି ଯିବା ଆସିବା ଲାଗି ସୁବିଧା ହେଲା। ନାଗପଡ଼ା ପଞ୍ଚାୟତର ଦୁର୍ଗମ ଖୋଲି ଭିତର ଭୂଇଁପାଣି ଛୁଇଁପାଣି ବରପଦର ପହରିଆପଡ଼ା ଭଳି ଅନେକ ଗାଁ ଲୋକେ ପଞ୍ଚାୟତ ଅଫିସ ଆସିବାକୁ ହେଲେ ନଦୀ ପାର ହୋଇ ଆସନ୍ତି। ବହୁ ବର୍ଷ ଧରି ଇନ୍ଦ୍ର ନଦୀ ଉପରେ ସେତୁଟିଏ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି, ହେଲେ ସରକାର ଶୁଣିବାକୁ ନାରାଜ। ସେତୁ ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରେଜୁଲେସନ ମାଧ୍ୟମରେ ବି ଜଣାଇ ଦେଖୁଛୁ କି ପୌରସଭା ଗ୍ରାମସଭାରେ ବି ଜଣାଇ ଦେଖୁଛୁ, ସେ ବିଷୟ ବି ଆମର ଆଜି ପର୍ଯ୍ୟନ୍ତ ବି ସୁନାଗତ ଭଲକିନା ନେଇ ପାରବାର। କେତିର ଅସୁବିଧା ହେଉଛେ, କେତିର ଲାଗି ହେଉଛେ, ସେତିକି ବି ଆମେ ଜାଣିନି ପାରବାର। ନେତାମାନେ ଯେତେବେଳେ ଇଲେକ୍ସନ ଆସିଲା ବେଳେ ଦେଖା ହେଉଛେ, ଇଲେକ୍ସନ ସରିଗଲା ବାବଦରେ ଆର ନେତାମାନେ କିଛି ଦେଖାନି। ଆମର ସବୁବେଳେ ଏକା ଏଇ କଷ୍ଟ ଭୋଗି ଭୋଗି ଆମର ଦିନ ଯାଉଛି। ଦୁର୍ଗମରେ ବିଜୁ ସେତୁ ଯୋଜନାର ଏ ହେଉଛି ବାସ୍ତବ ଚିତ୍ର। ଯୋଜନା ଅଛି, ମାତ୍ର ଏହାର ଲାଭ ପାଉନାହାନ୍ତି ଅଞ୍ଚଳବାସୀ। ଏପଟେ ବିନା ବ୍ରିଜ୍ରେ ନଦୀ ମଧ୍ୟ ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ପ୍ରଶ୍ନ ଉଠୁଛି, କେବେ ଇନ୍ଦ୍ର ନଦୀ ଉପରେ ସେତୁ ନିର୍ମାଣ କରିବେ ସରକାର? ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।